କିଛି ଦୁଃସ୍ୱପ୍ନରେ ହଠାତ୍ ନିଦ ଭାଙ୍ଗିଯାଏ ଆଉ ମୁଁ ଉଠିପଡ଼େ। ବିଚଳିତ ହୋଇପଡ଼େ ବିଶ୍ୱର ବର୍ତ୍ତମାନ କରୋନାର କରୁଣ ଦୃଶ୍ୟରେ। ମୃତ୍ୟୁମାନଙ୍କୁ ଏକାଠି ଦେଖି ଆଖିପତାକୁ ହାତରେ ଦଳି ପକାଏ କିଛି ଲୁହକୁ ସାଥିରେ। କିଛି ସାହାଯ୍ୟ ନ କରିପାରିବାର ଦୁଃଖରେ ମୁଁ ଆହୁରି ଭାଙ୍ଗିପଡ଼େ। ଏଇଠି ମନେହୁଏ ଯେମିତି ମୃତ୍ୟୁ ଆଜି ସ୍ୱର୍ଗରୁ ଓହ୍ଲେଇ ଆସିଛି, ଲୁଚକାଳି ଖେଳୁଛି ଆମ ସମସ୍ତଙ୍କ ସହିତ। କେତେବେଳେ କାହାକୁ ନିଜର ବଶ କରିବ କହିବା କାଠିକର। ଏତିକିବେଳେ କଲମଟି ଇଚ୍ଛା ନଥିଲେ ବି ବାଧ୍ୟ କରେ ଲେଖିବାକୁ କିଛି ଭାବନାର ପରିଭାଷାକୁ। ସମସ୍ତଙ୍କୁ ବି ବିଦାୟ ଦେଇଥିବା ବେଳେ ନିଜକୁ ମଧ୍ୟ ବିଦାୟ ଦେବାକୁ ପଡ଼େ। ସେ କଥାକୁ ମନରୁ ନ ଭୁଲେଇବା ପାଇଁ ଅସ୍ଥିର ହୋଇଉଠେ ଜୀବନର ଶେଷ ଅବସ୍ଥା। ସେଦିନ ରାତିରେ ଉଠିବା ପରେ ମୁଁ ବୈଦ୍ୟୁତିକ ଆଲୋକ ଦେବା ପରେ ଦେଖିଲି ଝରକା ପାଖରେ ଅସରପା ଏବଂ ଝିଟିପିଟିମାନେ ମୋ ଆଡ଼କୁ ଅନେଇ ପରିହାସ୍ୟ କରୁଛନ୍ତି, ମୋ ଉପରେ ହସୁଛନ୍ତି। କିଛି ମଶାମାନେ ମୋ ରକ୍ତକୁ ଶୋଷଣ କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେଦିନ ମୋ ସାଥିରେ ଥିଲା କେବଳ ଶୋଇବା ପୂର୍ବରୁ ମୋ ପାଦ ତଳେ ଆସିଥିବା କିଛି ଧୂଳି ବାଲିମାନେ, ଯେଉଁମାନେ ମୋ ବିଛଣା ଚଦର ଉପରେ ପଡ଼ି ମୋ ଶରୀରକୁ ସ୍ପର୍ଶ କରୁଥିଲେ। ଆଉ ଥିଲା କିଛି ହାଲକା ପବନ। ସେ ଗୃହ ଭିତରେ ମୁଁ ବିଚଳିତ ହୋଇପଡ଼ୁଥିଲି। ମୋ ଆଖି ଆଗରେ ନାଚି ଉଠୁଥିଲା ଜୀବନର ଶେଷ ଅବସ୍ଥାର କିଛି ଚିତ୍ର, ଯାହାକୁ ମୁଁ ଗୋଟେଇ ଆଣି ଲେଖିବା ପାଇଁ ବ୍ୟାକୁଳ ହୋଇ ଉଠିଥିଲି। ଜୀବନର ଶେଷ ଅବସ୍ଥା, ଜୀବନର ଶେଷ ଅବସ୍ଥା, ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ। ନାହିଁ ଆଜି ଭରସା ନିଜ ଉପରେ ପାରି ହେବା ପାଇଁ ଜୀବନ ପଥରେ। ଆଶାର ଆକାଶେ କଳାର ବାଦଲ ସାଜିଯାଏ ଯହିଁ ଘନ ଅନ୍ଧକାର। ସେ ପ୍ରାଚୀର ଭାଙ୍ଗି ଭେଦିବାକୁ ଚଳଚଞ୍ଚଳ ହୋଇ ପଚାରେ ନିଜକୁ, ନାହିଁ ଯେ ଶକତି ଶରୀରେ, ପୁରିଲାଣି ସମୟ, ଜୀବନ ଜଞ୍ଜାଳେ ମିଛ ଖାଲି ଅଭିନୟ। ଛନ୍ଦ କପଟ ମାୟା ସଭିଏଁ ଏକାଠି, ଜୀବନର ସଉଦା ହିସାବ ଚାଲିଛି। ପାପର ଫଳରେ ହାରିବା ନିଶ୍ଚିତ, ପୁଣ୍ୟ ନାହିଁ ଯେ ଗୋଟାଏ, ମରିବାଟା ସତ। ଶେଷ ବେଳେ ଅବା କାହିଁ ଲୋଡ଼ା ଭାଗବତ, ପାପର ଭାରରେ ଶରୀର ଆକ୍ରାନ୍ତ। ଛାଡ଼ିଯିବା ପାଇଁ ଦେହ ହୁଏ ଅସ୍ଥିର, ଆତ୍ମା ଯହିଁ ଯାଏ ଶୂନ୍ୟ ଆକାଶର। ଛାଡ଼ି ସବୁ ମୋହମାୟା ଶାନ୍ତରେ ଶୋଇଯାଏ କାୟା, ଚିହ୍ନବର୍ଣ୍ଣ ନାମ ଯାଏ ଜଳି ନିଆଁରେ, ପାଉଁଶ ହୋଇ ଦେହ ଯାଏ ମିଶି ମାଟି ଉପରେ। ଶେଷ ଅବସ୍ଥାର ଏହି ଶେଷ ରାତି ଯହିଁ ଜନମ ଆଉ ମୃତ୍ୟୁ ଏକାଠି, ଠକି କେହି ପାରିବେନି ଯାଇ, ସମୟ ପୂରିଲେ ଜୀବନ ହୋଇଯିବ ଆରପାରି। ହଁ, ଏଇ କେତେ ପଦ ଅକ୍ଷର ବାରମ୍ବାର ମୋତେ ବିଚଳିତ କରିଥିଲା, ଅଣନିଶ୍ୱାସୀ କରେଇ ପକାଇଥିଲା ତାକୁ ଗୋଟେଇ ଆଣି ଲେଖିବା ପାଇଁ। ବାସ୍ ଏତିକି, ଜୀବନର ଶେଷ ଅବସ୍ଥା ଯାଏ।